ନିଶ୍ଚିତ ଭାବରେ ଏଇ ଯେଉଁ ହୋଲି ପର୍ବ ଅଛି ଓଡ଼ିଶା ସମେତ ସାରା ଭାରତବର୍ଷରେ ଓଡ଼ିଶାରେ ଯଦି ଆମେ ଦୁଇ ଦିନ ଖଣ୍ଡେ ଖେଳୁଥିବା କିନ୍ତୁ ଭାରତବର୍ଷରେ ଏ ହୋଲିକୁ ବିଭିନ୍ନ ରାଜ୍ୟ ଅନେକ ଦିନ ଧରି ବି ପାଳନ କରିଥାନ୍ତି। ଇଏ ଆନନ୍ଦ ଉଲ୍ଲାସର ପର୍ବ ଏବଂ ଇଏ ସବୁଠୁ ବଡ଼ କଥା ହେଲା ଯେ ଭାଇଚାରା। ଏ ଯେଉଁ ହୋଲି ଖେଳ ସମୟରେ କିଏ କାହାକୁ ଦେଖେ ନାହିଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମସ୍ତ ସାଙ୍ଗରେ ଗୋଟେ ହୋଲି ଖେଳିକରି ମଜା କରିବା, ମିଠା ଖାଇବା, ମିଠା ଖୁଆଇବା, ଇଏ ୟା ଦ୍ୱାରା କ'ଣ ଗୋଟେ ଦେଶରେ ଗୋଟେ ସମାଜରେ ଅଲଗା ପ୍ରକାର ବାତାବରଣ ତିଆରି ହୁଏ। କିନ୍ତୁ ମୁଁ ତା ସାଙ୍ଗରେ ଆଉ ଗୋଟେ ଜିନିଷ ଆଡ଼୍ କରିବି ଯେ ମୋର ଆଗ୍ରହ ରହିବ ଯେ ଅନେକ ପ୍ରକାର ଯେଉଁ କେମିକାଲ ଥିବା ମିଶ୍ରିତ ଯଦି ରଙ୍ଗକୁ ଆମେ ଖେଳିବା ସିଏ ଧୂଳି ରଙ୍ଗ ହେଇପାରେ ବା ପାଣି ରଙ୍ଗ ହେଇପାରେ, କିନ୍ତୁ ଯଦି ସେଇଟାକୁ ଟିକିଏ ଏଭଏଡ଼ କରିବା, ଅନେକ ସମୟରେ ଦେଖାଯାଇଛି ସେଇ କେମିକାଲ ରିଏକ୍ସନ କାରଣରୁ ବି ଶରୀର ଅସୁସ୍ଥ ବି ହୁଏ। ତେଣୁ ଆମେ ଯଦି ଖୁସି ମନାଉଛେ ଫେର ପରବର୍ତ୍ତୀ ଅବସ୍ଥାରେ କାହିଁକି ଆମେ ଅସୁସ୍ଥତା ଫିଲ୍ କରିବା, ତେଣୁ ସେଟାକୁ ବି ଆମେ ଟିକେ ଧ୍ୟାନ ଦେଲେ ମୁଁ ଭାବୁଛି ବହୁତ ଭଲ ହେବ। ଧନ୍ୟବାଦ ସାର। ମେକ୍ ଇନ୍ ଇଣ୍ଡିଆର ପ୍ରଡକ୍ଟ ଆମେ ଗୁଡ଼ାଏ ମାର୍କେଟରୁ କଭର କରୁଛୁ। ମେକ୍ ଇନ୍ ଇଣ୍ଡିଆଙ୍କର ଯେଉଁ ନାରା ଥିଲା ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ, ତାର ଝଲକ ଦେଖିବାକୁ ମିଳୁଛି। ପ୍ରତି ମାର୍କେଟରେ ଲୋକ ଖୋଜି ଖୋଜିକି ନେଉଛନ୍ତି ଇଣ୍ଡିଆନ ବ୍ରାଣ୍ଡର ଜିନିଷ, ଚାଇନିଜ ଜିନିଷକୁ ଆଭଏଡ କରୁଛନ୍ତି, କେତେ ମାତ୍ରାରେ ଆପଣ ଭାବୁଛନ୍ତି ଲୋକଙ୍କୁ ବୁଝେଇବାରେ ସକ୍ଷମ ହୋଇଛନ୍ତି? ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ ସବୁ ଜିନିଷର ଗୋଟେ ଭଲ ଜିନିଷଟା ଲୋକ ଗ୍ରହଣ କରିବା ପାଇଁ ବା ବୁଝିବା ପାଇଁ ଟିକେ ସମୟ ସାପେକ୍ଷ, କାରଣ ଆମେ ଗୋଟେ ହେବିଚିଟ୍ୟୁଡ୍ ହେଇଯାଇଥାଏ ଯେକୌଣସି ଜିନିଷ। ଖରାପ ଜିନିଷଟା ଗ୍ରହଣ ଯେମିତି ଲୋକ କରିବେ, ଭଲ ଜିନିଷଟା ଏତେ ସହଜରେ ଗ୍ରହଣ କରିବେ ନାହିଁ। ଠିକ୍ ସେଇଭଳିଆ ଆମେ ଯେହେତୁ ଗୋଟେ ହେବିଚିଟ୍ୟୁଡ୍ ହେଇଯାଇଥିଲେ ଯେ ବିଦେଶୀ କମ୍ପାନୀର ଯେକୌଣସି, କେବଳ ଚାଇନା ମେଡ୍ ନୁହେଁ, କିନ୍ତୁ ଯେତେବେଳେ ଧୀରେ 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 ଯେତେବେଳେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ମେକ୍ ଇନ୍ ଇଣ୍ଡିଆ, ଅର୍ଥାତ୍ ଆମର ଏଇ ଦେଶରେ ହିଁ ତିଆରି ହେଇକରି ସବୁ ଜିନିଷକୁ ଆମେ ଦରକାର ପଡ଼ିଲେ ବାହାରକୁ ବି ପଠାଇ ପାରିବା। ଆମର ଦେଶ ଭିତରେ ହିଁ ସବୁ ପ୍ରକାର କୌଶଳ ଅଛି, ଜ୍ଞାନ ଅଛି, ମେଟେରିଆଲ ଅଛି, ଏଭ୍ରିଥିଙ୍ଗ। ଆଜି ଆମେ ଛୋଟମୋଟ ଜିନିଷଠୁ ଆରମ୍ଭ କରିକିରି ଆଜି ସେ କ'ଣ କୁହାଯିବ, ସେ ଆଜି ଯେମିତି ସେ ହେଲିକପ୍ଟରଠୁ ଆରମ୍ଭ କରି ସବୁ ପ୍ରକାର ବିମାନ ପର୍ଯ୍ୟନ୍ତ ଆମେ ଯାଇପାରୁଛେ। ତେଣୁ ଆଜି ବି ବିଦେଶରେ ବହୁତ ଆମର ଭାରତୀୟ ଲୋକ ହିଁ ଯାଇକରି ବହୁତ ବଡ଼ ବଡ଼ କାମରେ ଅଛନ୍ତି। ଆଜି ଯେମିତି ଆଜି ଆମେ ଟିକାଟା ଆମର ବାହାର କରା, ତେଣୁ ଗୁଡ଼ାଏ କଥା ଅଛି। ତେଣୁ ଏ କଥା ଧୀରେ ଧୀରେ ଲୋକ ବୁଝିପାରିବେ, ଏବଂ ଆମ ଭିତରେ ଯେଉଁ ଲୋକଙ୍କର ଜ୍ଞାନ ଅଛି ତାକୁ ପ୍ଲାଟଫର୍ମ ମିଳୁନଥିଲା, ସୁଯୋଗ ମିଳୁନଥିଲା। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ କଥା କରିଛନ୍ତି। ତେଣୁ ଆତ୍ମନିର୍ଭର ଭାରତ ସାଙ୍ଗକୁ ଯେଉଁ ମେକ୍ ଇନ୍ ଇଣ୍ଡିଆ ଯାହା ବି କୁହାଯାଇପାରେ, ଭାରତକୁ ସଶକ୍ତ କରିବା, ଭାରତକୁ ଆଗେଇ ନେବା, ସବୁଥିରେ ଇଏ ଆଗକୁ ନିଶ୍ଚିତ ଭଲ ହେବ ଏବଂ ସଫଳତା ମଧ୍ୟ ମିଳିବ।